ମଣିଷ କାଟିଲା ମଣିଷ ମାଂସ ଟିକିଏ ଟିକିଏ କରି ପଇଁତିରିଶ ଖଣ୍ଡ କହିଦେଲା ଦିଲ୍ଲୀର ସାଇକୋ ବୟଫ୍ରେଣ୍ଡ ଭଲ ପାଇବାର ରକ୍ତାକ୍ତ ଚିତ୍ର ଦେଖୁଛି ସାରା ଦେଶ ପ୍ରେମିକାକୁ ପଇଁତିରିଶ ଖଣ୍ଡରେ କାଟିଛି ଜହ୍ଲାଦ ପ୍ରେମିକ କେବଳ ଏତିକିରେ ସୈତାନର ମନ ସନ୍ତୁଷ୍ଟ ହୋଇନି ଏକ ସ୍ୱତନ୍ତ୍ର ଫ୍ରିଜ୍ କିଣି ପ୍ରେମିକାର ମାଂସକୁ ସାଇତି ରଖିଥିଲା ପ୍ରେମିକ ସୁବିଧା ସୁଯୋଗ ଦେଖି ବିଭିନ୍ନ ସ୍ଥାନରେ ମାଂସ ଖଣ୍ଡଗୁଡ଼ିକୁ ଫୋପାଡ଼ି ଦେଉଥିଲା ଜହ୍ଲାଦ୍ ଏକ ଘଟଣାର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୁଲିସ୍ ଏହା ସହ ବୟଫ୍ରେଣ୍ଡକୁ ଗିରଫ କରିଛି ପୁଲିସ୍ ଏଭଳି ଏକ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି ତେବେ ଏପରି କାଣ୍ଡ ରଚିବାର କାରଣକୁ ଜାଣିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ତେବେ କ'ଣ ଥିଲା ପ୍ରେମିକାଙ୍କ ବିଭସ୍ଚ ମୃତ୍ୟୁର କାରଣ ପାଞ୍ଚ ମାସ ପୂର୍ବେ ମୁମ୍ବାଇର ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରନ୍ତି ଶ୍ରଦ୍ଧା ସେହି କମ୍ପାନୀରେ କାମ କରୁଥିଲେ ତାଙ୍କ ସହକର୍ମୀ ଅଫ୍ତାବ धीरे-धीरे गढ़ी उठी प्रेम संपर्क कितु जेता एने खबर पाइले से दुहं संपर्क को स्वीकृति दे नाइं दुहे दिल्ली चाले लिभिन्रे रही अफ्ताब और श्रद्धा किंता प्रेमिक को बागर कहीत सबकि बदली जा बागर बाहागर कथा रागि जाऊ के ଧୀରେ ଧୀରେ ଏହି ରାଗ ଏତେ ଭୟଙ୍କର ହୋଇପଡ଼ିଲା ଯେ ଶ୍ରଦ୍ଧାଙ୍କୁ ଜୀବନ ଦେବାକୁ ପଡ଼ିଲା ପ୍ରେମିକାକୁ ମାରିଦେଲେ ପ୍ରେମିକ ଯାହା ସହ ଜୀବନ ଗଢ଼ିବାର ସ୍ୱପ୍ନ ଦେଖିଥିଲେ ତାକୁ ହିଁ ଜୀବନରୁ ଶେଷ କରିଦେଲେ ରାଗରେ ତମତମ ଅଫ୍ତାବ୍ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶ୍ରଦ୍ଧାଙ୍କୁ ପ୍ରହାର କରିଥିଲେ କେବଳ ତାଙ୍କୁ ମାରିନଥିଲେ ବିଭସ୍ ଜମେ ହତ୍ୟା କରିବା ପରେ ପ୍ରେମିକା ଶରୀରକୁ ଟିକି ଟିକି କରି ପଇଁତିରିଶ ଖଣ୍ଡ କରିଥିଲେ ମାଂସଗୁଡ଼ିକ ନଷ୍ଟ ନ ହେବା ପାଇଁ ଏକ ସ୍ୱତନ୍ତ୍ର ଫ୍ରିଜ୍ କିଣିଥିଲେ ଏଥିରେ ମାଂସଗୁଡ଼ିକୁ ରଖି ଦିଲ୍ଲୀର ବିଭିନ୍ନ ଜାଗାରେ ଏଣେତେଣେ ଫିଙ୍ଗିଥିଲେ ଚଳିତ ମେ ମାସରେ ଘଟିଥିଲା ଏହି ହତ୍ୟା ସେପଟେ ଶ୍ରଦ୍ଧାଙ୍କ ବାପା ବାରମ୍ଭାର ଶ୍ରଦ୍ଧାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ କିନ୍ତୁ ସୁଇଚ୍ ଅଫ୍ ଥିବାରୁ କୌଣସି ଉତ୍ତର ମିଳୁନଥିଲା ଝିଅ ବିଷୟରେ ଖୋଜ ଖବର ନ ପାଇ ସେ ଚାଲିଆସିଥିଲେ ଦିଲ୍ଲୀ ସେଠି ଆସି ଦେଖନ୍ତି ତ ଘରେ ତାଲା ପଡ଼ିଛି ସେ ଆଉ ବିଳମ୍ବ ନ କରି ପୁଲିସ୍ର ସହାୟତା ନେଇଥିଲେ ପୁଲିସ୍ ମଧ୍ୟ ଏହି ମାମଲାକୁ ଗୁରୁତର ସହ ନେଇଥିଲା ଏହାପରେ ପୁଲିସର ସର୍ଭିଲାନ୍ସ ଏକ୍ସପର୍ଟଙ୍କ ସହାୟତାରେ ଆସାମୀ ଅଫ୍ତାବ୍ଙ୍କୁ ଗିରଫ କରାଯାଇଥିଲା ସେ ମଧ୍ୟ ଏଭଳି ବିବଞ୍ଚ କାଣ୍ଡ ଘଟାଇଥିବାର ସ୍ୱୀକାର କରିଥିଲା ଏ ଘଟଣା ଆଜିକୁ ପାଞ୍ଚ ମାସ ବିତିଯାଇଥିବା ବେଳେ ବର୍ତ୍ତମାନ ଦୋଷ ସ୍ୱୀକାର କରିଛି ଦୋଷୀ ବିରୋ ରିପୋର୍ଟ ନ୍ୟୁଜ୍